ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ଆଉ ତାରିଣୀ ଘରେ ବସି ଖାଉଥିବା ବେଳେ ତାରିଣୀ କହୁଛନ୍ତି, "ତାରା, ତୁ ସେଡ୍ ଅଛୁ ତ?" ସେତେବେଳେ ତାରା କୁହନ୍ତି, "ସେଡ୍? ତତେ କିଏ କହିଲା ମୁଁ ସେଡ୍ ଅଛି ବୋଲି?" ତେବେ ତାରିଣୀ କୁହନ୍ତି, "ତୁ କ'ଣ ଭାବୁଛୁ, ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ମୁଁ ସବୁ ଜାଣେ। ତୁ ବହୁତ ସେଡ୍ ଅଛୁ। ଏସବୁ ଖଡୁସ ପାଇଁ ହେଇଛି ନା? ଖଡୁସ ନା, ସେ ଜମା ଭଲ ଲୋକ ନୁହେଁ। ତତେ ହର୍ଟ କରିଛି, ମତେ ବି ମିଛ କହିଛି।" ତାପରେ ତାରା କହୁଛନ୍ତି, "ତତେ ମିଛ କହିଛନ୍ତି? ତୁ ତାଙ୍କ ସହିତ କେତେବେଳେ ଦେଖା ହେଲୁ?" ଏମିତି କହିଲେ ତାରିଣୀ ଭାବନ୍ତି, ମୁଁ ତ ତାରାକୁ କହୁ କହୁ କହିଦେଲି, ଏବେ କ'ଣ ହେବ? ତେବେ ତାରା କହନ୍ତି, "ତାରିଣୀ, କ'ଣ ହେଲା ମା? ଆଉ ତୁ କ'ଣ ତାଙ୍କ ସହିତ କଥା ହେଇଛୁ? ଆଉ ସେ ତତେ କୋଉ କଥା ମିଛ କହିଛନ୍ତି?" ତେବେ ତାରିଣୀ କୁହନ୍ତି, "ନାଇଁ ନାଇଁ, କିଛି ନାଇଁ, କିଛି କଥା ହେଇନି ଖଡୁ ସହିତ। କାଲି ତତେ ହଇରାଣ କଲି ନା, ସେଇଥିପାଇଁ କହୁଛି, ଭଲ ଲୋକ ନୁହେଁ ତାରିଣୀ, ତାକୁ ଜମା ବି ଛାଡ଼ିବୁନି।" ତାପରେ ତାରା କହୁଛନ୍ତି, "ତାରିଣୀ ମାମା, ମୁଁ ତତେ କହିଥିଲି ନା କି ଆମେ ଅଚିହ୍ନା ଲୋକମାନଙ୍କ ସହ କଥା ହେବାନି ବୋଲି? ଦେଖ ମାମା, ଯଦି ଆମେ ଅଚିହ୍ନା ଲୋକମାନଙ୍କ ସହ କଥା ହେବା ନା, ତାହେଲେ ସେମାନେ ଆମକୁ ବହୁତ କଷ୍ଟ ଦେବେ। ଆଚ୍ଛା ତାରିଣୀ, ତୁ ଜାଣିଛୁ ନା କି ଆମେ ଗୋଟେ ସିକ୍ରେଟ ଗେମ୍ ଖେଳୁଛୁ ବୋଲି? ଆଉ ସେ ସିକ୍ରେଟ ଗେମ୍ରେ ତତେ ବହୁତ କିଛି ହାଇଡ୍ ରଖିବାକୁ ପଡ଼ିବ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ତାରା କ'ଣ ତରୁଣ ଠାରୁ ଅଲଗା ହୋଇ ରହିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।